ଯଦି ମୁମ୍ବାଇ ଇଣ୍ଡିଆନ୍ସ ବଡ଼ ଅସୁବିଧାରେ ଅଛନ୍ତି। ୱାସିମ ଜାଫର ଆଇପିଏଲ୍ 2023 ପୂର୍ବରୁ ରୋହିତ ଏବଂ କୋହ୍ଲିଙ୍କ ଚେତାବନୀ ଦେଇଛନ୍ତି। ପୂର୍ବ ଭାରତୀୟ ଓପନର୍ ୱାସିମ ଜାଫର ଆଇପିଏଲ୍ 2023 ନିଲାମ ପୂର୍ବରୁ ରୋହିତ ଶର୍ମାଙ୍କ ମୁମ୍ବାଇ ଇଣ୍ଡିଆନ୍ସକୁ ଏମ୍ଆଇକୁ ଏକ ବଡ଼ ଚେତାବନୀ ଦେଇଛନ୍ତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ର ଆଗାମୀ ସିଜନ୍ ପାଇଁ ଅଷ୍ଟ୍ରେଲିଆର ଜେସନ୍ ବେହ୍ରେନ୍ଡର୍ଫଙ୍କ ମୁମ୍ବାଇ ଇଣ୍ଡିଆନ୍ସ ଏମ୍ଆଇକୁ ଫେରି ଆସିଥିଲେ, କାରଣ ରୟାଲ୍ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆରସିବି ବାମପନ୍ଥୀ ପେସରଙ୍କୁ ସଂରକ୍ଷଣ ଦିବସରେ ବାଣିଜ୍ୟ କରିବାକୁ ପସନ୍ଦ କରିଥିଲା। ଆଗାମୀ ମିନି ନିଲାମ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସକୁ 16 ତମ ସିଜନ୍ ପାଇଁ ଅଷ୍ଟ୍ରେଲୀୟ ପେସର୍ସ ଦୌଡ଼ିବା ପରେ ଶେଷ ଦିନ ପରେ ଅନେକ ତାରକା ଖେଳାଳିଙ୍କୁ ମୁକ୍ତ କରିଥିଲା। ଯଦିଓ ୱାସିମ ଜାଫର ବେହରେଣ୍ଡର୍ଫଙ୍କ ମୁମ୍ବାଇ ପ୍ଲାଟଫର୍ମରେ ଯୋଗଦାନ କରି ଖୁସି ଅଛନ୍ତି, ପୂର୍ବତନ ଆରସିବି ତାରକା ନୂଆ ସିଜନ୍ ପୂର୍ବରୁ ରେକର୍ଡ ଟାଇମ୍ ଆଇପିଏଲ୍ ବିଜେତାଙ୍କୁ ଏକ ନୂଆ ଚେତାବନୀ ଦେଇଛନ୍ତି। ଏଣୁ ଭାରତ ହାରିଗଲା। ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।